ଆପଣ ନାଁରେ ମହାଲୁଟ୍। ଗୋଟିଏ ଗଛ ଲାଗିନି କିନ୍ତୁ ବିଲ୍ ଲକ୍ଷାଧିକ ଟଙ୍କାର। ବୃକ୍ଷରୋପଣ ନାଁରେ 15,60,000 ଟଙ୍କା ଲୁଟ୍ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଉପର୍ଜର ପଞ୍ଚାୟତରେ ବୃକ୍ଷରୋପଣ ନାଁରେ ହୋଇଛି ସାଂଘାତିକ ଖେଳ। ସରକାରୀ ତଥ୍ୟ ଅନୁସାରେ 13 ସ୍ଥାନରେ ଗଛ ଲଗାଯାଇଛି କିନ୍ତୁ ବାସ୍ତବରେ ଗଛର ଚିହ୍ନବର୍ଣ୍ଣ ନାହିଁ। 2016-17 ଓ 2017-18 ଆର୍ଥିକ ବର୍ଷରେ ଉପର୍ଜର ପଞ୍ଚାୟତରେ ବୃକ୍ଷରୋପଣ ନାଁରେ ଖର୍ଚ୍ଚ ହୋଇଛି 15,60,000 ଟଙ୍କା। କିନ୍ତୁ ବୃକ୍ଷରୋପଣକୁ ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ। କୌଣସି ସ୍ଥାନରେ ବି ଗୋଟିଏ ଗଛ ନାହିଁ କି ଗଛର ଚିହ୍ନବର୍ଣ୍ଣ ବି ନାହିଁ। ଏବେ ନଜର ପକାନ୍ତୁ କେଉଁ ଜାଗାରେ ବୃକ୍ଷରୋପଣ ପାଇଁ କେତେ ଟଙ୍କା ଆସିଥିଲା। ରେଙ୍ଗାଲିରୁ ପଟାମୁଣ୍ଡା ପାଇଁ 2,69,000, ରେଙ୍ଗାଲିରୁ ବନ୍ଧ ରୋଡ଼ ପାଇଁ 2,69,000, ପଟାମୁଣ୍ଡା ବିଦ୍ୟାଳୟରେ ବୃକ୍ଷରୋପଣ ପାଇଁ 34,000 ଟଙ୍କା, ଉପର୍ଜର ହାଇସ୍କୁଲ ପାଇଁ 34,000 ଟଙ୍କା, ଉପର୍ଜର ଅଙ୍ଗନବାଡ଼ି ପାଇଁ 34,000 ଟଙ୍କା, ପଟାମୁଣ୍ଡା ବନ୍ଧ ରୋଡ଼ ପାଇଁ 2,69,000 ଟଙ୍କା, ଉପର୍ଜର ଖେଳ ପଡ଼ିଆ ପାଇଁ 1,34,000, ଉପର୍ଜରୁ ରେଙ୍ଗାଲି ରାସ୍ତା ପାଇଁ 1,67,000 ଟଙ୍କା। ଏହିପରି ଆହୁରି ଅନେକ ସ୍ଥାନରେ ବୃକ୍ଷରୋପଣ ପାଇଁ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଗଛ ଲଗାଯାଇନଥିବା ଅଭିଯୋଗ ହୋଇଛି। ମିଛ ବିଲ୍ କରି ସରପଞ୍ଚ ଓ ପିଓ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଯେ ଏଥିରେ ପଞ୍ଚାୟତ ଇଓ ପନିକା ପ୍ରକାଶ କୁମାର ପନିକା ଆର୍ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ପ୍ରମୋଦିନୀ ନାୟକ ତାଙ୍କ ନାଁ ଲେଖିକରି ମୁଇଁ ଦେଇଛେ। ଏଇ ଦୁଇଜଣ ଏଇଠି ଏଇ ଘଟଣାରେ ସାମିଲ ଅଛନ୍। ଆରୁ ଏଇଟା କେବଳ ମୁଇଁ ଏକଲେ ନେଇ ସେ ଆର୍ ଉପର୍ଝର ପଞ୍ଚାୟତର ଅନେକ ଲୋକକେ ନେଇକରି ଯେନ୍ ଯେନ୍ ଜାଗାରେ ଏଇଟା ଘଟଲା ହେଇଛି ନେଇ ଗଛ ଜଗା ହେବାର ସେଇ ଜାଗାମାନଙ୍କେ ବି ନେଇକରି ଲୋକବାକକୁ ସବୁ ଦେଖାଲି ଯେ ଏଇ ସବୁ ଗଛ ଆମର ଏଇ ଏରିଆରେ ଯେନ୍ ଯେନ୍ ଜାଗାରେ କେନେ 2,00,000 କେନେ 60,000 ଟଙ୍କାର ଗଛ ଜଗା ହେଇଛି ବୋଲିକରି ଏଇଟା କହୁଛନ୍ ଏଇଟା ସତ୍କେ ବୋଲି ଲୋକମାନଙ୍କୁ ଯେତେବେଳେ ନେଇକରି ଦେଖାଲି ଲୋକ କହିଲେ ଏଇଟା ଆମର ଏରିଆରେ କହିଲେ ନେଇ ଜଗା ହେବାର ତାପରେ ଆମେ କଲେକ୍ଟରକେ କମ୍ପ୍ଲେନ୍ କଲୁ। କଲେକ୍ଟର ଆଜି ତଲକ ନେଇ ଶୁଣି ଆମେ ବ୍ଲକ ପ୍ରଶାସନକେ ଅଭିଯୋଗ କରୁଛୁ, ଜିଲ୍ଲା ପ୍ରଶାସନକେ କରୁଛୁ, ସବ୍କଲେକ୍ଟରକେ କରୁଛୁ, କେହି କିଛି ନି ଶୁଣବାର ଆଜ୍ଞା। ସମସ୍ତେ 15,00,000 ଟଙ୍କାର ଭାଗିଦାରିଆ, ସରପଞ୍ଚ ଖାଇଛନ୍, ଇଓ ବି ଖାଇଥିବେ, GRS ବି ଥିବେ, ଗାଁ ସାଥୀ ବି ଥିବେ, ଲେବର ମାନଙ୍କ ନାଁରେ ଯେହେତୁ ଖାଇଛେ ନିହାତି ଗାଁ ସାଥୀ GRS ଇଓ ଅଛନ୍। ଏବେ ଦେଖନ୍ତୁ ମହିଳା ମହାବିଦ୍ୟାଳୟର ଦୃଶ୍ୟ, ଯେଉଁଆଡ଼େ ଦେଖିବ ପଡ଼ିଆ ହିଁ ପଡ଼ିଆ, ଗାତର ଚିହ୍ନ ନାହିଁ କି ବୃକ୍ଷର ଚିହ୍ନବର୍ଣ୍ଣ ନାହିଁ। ଉପର୍ଜର ମିନି ଷ୍ଟାଡିୟମରେ ବୃକ୍ଷରୋପଣ ହୋଇଛି କେବଳ କାଗଜ କଲମରେ, ଗୋଟିଏ ଗଛ ବି ନାହିଁ। ସେହିପରି ଉପର୍ଜର ଅଙ୍ଗନବାଡ଼ିରେ ବି ସମାନ ଅବସ୍ଥା, ଲହଡ଼ି ମାରୁଛି ଅନାବନା ଘାସ। ଆହୁରି ଆଶ୍ଚର୍ଯ୍ୟର କଥା, ଉପର୍ଜର ପଞ୍ଚାୟତ କାର୍ଯ୍ୟାଳୟରେ ଗଛ ଲଗାଇବା ପାଇଁ ସ୍ଥାନ ନାହିଁ କିନ୍ତୁ ବୃକ୍ଷରୋପଣ ହୋଇଥିବା ନେଇ ବିଲ୍ ହୋଇଛି 1,34,000 ଟଙ୍କା। ଏନେଇ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ ହୋଇଛି କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ସରକାରୀ ଅର୍ଥ ହରିଲୁଟ୍ରେ ତଳରୁ ଉପର ସମସ୍ତେ ସାମିଲ ବୋଲି ଅଭିଯୋଗ ହୋଇଛି। ଆମେ ବହୁତ ଥର ଏଥିରେ ଆମେ କମ୍ପ୍ଲେନ୍ ବି କରୁଛୁ, କେହି ଶୁଣିଲେନି। ଆର୍ ଉଲ୍ଟିଆ ସେ ସରପଞ୍ଚ ଉଲ୍ଟିଆ ଆମ ନାଁରେ ହାଇକୋର୍ଟ ଫାଇକୋର୍ଟ କରିକିରି ଯାହାଙ୍କୁ ନିହେଲା ଧପେନ୍ ମାରୁଛେ। ଏଇଟା ଦୁର୍ନୀତି ହେଇଛେ ଉପରଝର ଗ୍ରାମ ପଞ୍ଚାୟତର ସବୁ ଗାଁରେ, ଫଟାମୁଣ୍ଡା, ରେଙ୍ଗାଲି, ଉପରଝର, କୁହିମୁଣ୍ଡା, ସବୁ ଯେତେ ଜାଗାରେ ନାଁ ଦେଇଛନ୍ ସବୁ ଜାଗାରେ ଦୁର୍ନୀତି ହେଇଛି। ଆମେ ଏବେ ପଦକ୍ଷେପ ଆମେ ଚାହୁଁଛୁ, କଲେକ୍ଟରକେ ପୁନର୍ବାର ଏତେ ଦିନ ହେଲା ଲେଖିକରି ଦେନୁ, ସେ କିଛି ନି କଲେ ଫେର୍ ଇଥର ଲେଖିକରି ଦେମୁ ତାଙ୍କର ଉପରେ ତୁମେ କାଣା କଲ, ଯଦି କିଛି ନି କରି ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ତାକୁ ଜେଲ୍ କର, ଆର୍ ଯେତେ ଟଙ୍କା ଖାଇଛନ୍ ସେଇ ଟଙ୍କା ସରକାର ନିକଟକୁ ଫେରସ୍ତ କରୁଛେ। ମାନେ ନେଇ ହେଲେ ଆମେ ପଞ୍ଚାୟତ ତାଲା ମାରମୁ, ତାର ପଞ୍ଚାୟତରେ ଧାରଣା ଦେମୁ। ଆମେ ଏବେ ଡିମାଣ୍ଡ କରୁଛୁ ଅଞ୍ଚଳ ଏରିଆର ବାସୀ ଲାଗି, ଯଦି ପ୍ରକୃତରେ ଏମାନେ ପଇସା ଖାଇଛନ୍ ସେମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ଆରୁ ଯେନ୍ 15,00,000 ଟଙ୍କା ଆମର ଖର୍ଚ୍ଚ କରି ଖାଇଦେଇଛନ୍ ବିନା କାମରେ, ସେ ପଇସା ସରକାରୀ ଖାତାରେ ଡିପୋଜିଟ୍ କରାଯାଉ। ବୃକ୍ଷରୋପଣ ନାଁରେ ଏତେ ଟଙ୍କା ଆତ୍ମସାତ ହୋଇଥିଲେ ବି କାହିଁକି ତଦନ୍ତ କରୁନି ଜିଲ୍ଲା ପ୍ରଶାସନ, କାହିଁକି ଦୋଷୀଙ୍କୁ ଘୋଡ଼ାଯାଉଛି ଘଣ୍ଟ, କେବେ ହେବ ତଦନ୍ତ ଆଉ କେବେ ଦୋଷୀଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ? ଯେଉଁ ଅର୍ଥ, ଯେଉଁ 15,60,000 ଟଙ୍କା ଦୂର ଦୁର୍ନୀତି ହୋଇଛି, ସରକାରୀ ଅର୍ଥକୁ ଆତ୍ମସାତ କରିଛନ୍ତି ଦୋଷୀ ଅଧିକାରୀ ଏବଂ ସରପଞ୍ଚ, ସେହି ଅର୍ଥକୁ ତୁରନ୍ତ ସରକାରୀ ଖାତାକୁ ଫେରସ୍ତ ପାଇଁ ଏମାନେ ଦାବି କରୁଛନ୍ତି। ଉପରଝର ପଞ୍ଚାୟତରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସେଠଙ୍କ ସହ ତରୁଣ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।